ତୁମେ ଯଦି ଗୋଟେ ଷ୍ଟୁଡେଣ୍ଟ କିମ୍ବା କିଛି ଜବ୍ କରୁଛ ଆଉ ଚାହୁଁଛ କି ୟୁଟ୍ୟୁବ୍ କେ ଆସିବାର କଥା, ତ ଫ୍ରେଣ୍ଡସ୍ ୟୁଟ୍ୟୁବ୍ କେ ଆସିବାର କଥା କି ନାଇଁ ଆସିବାର କଥା, ବହୁତ ଲୋକର ମନେ କନଫ୍ୟୁଜନ୍ ଅଛି କି ୟୁଟ୍ୟୁବ୍ କେ ଗଲା ପରେ କେରିୟରଟା ବହୁତ ଖରାପ ହେଇଯାସି। ଗୋଟେ ଷ୍ଟୁଡେଣ୍ଟ ଆଏ, ଯଦି ତୁମେ ଯଦି ୟୁଟ୍ୟୁବ୍ କେ ଆସୁଛ ତ ସମସ୍ତେ କହିବେ କି ୟୁଟ୍ୟୁବ୍ କେ ନାଇଁ ଯା ଭାଇ, ୟୁଟ୍ୟୁବ୍ରେ ବେଶୀ କିଛି ଇନକମ୍ ନାଇଁ ହୁଏ। କିମ୍ବା ଏନ୍ତା ବି କିଛି ପର୍ସନ୍ କହିବେ ଯେନ୍ମାନେ କି କହିବେ କି ଲାଖ ଲାଖ ଟଙ୍କା କମାବୁ ୟୁଟ୍ୟୁବ୍ କେ ଯା, ୟୁଟ୍ୟୁବ୍ରେ ବହୁତ ଅର୍ନ କରିପାରିବୁ। ସୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ପୁରା ଡିଟେଲ୍ସ କହିମି ଏକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟ କି ୟୁଟ୍ୟୁବ୍ କେ ଆସିବାର କଥା କି ନାଇଁ ଆସିବାର କଥା, ଆସିଲେ କାଣା ପ୍ରଫିଟ୍ ଅଛି ଆଉ ନାଇଁ ଆସିଲେ କାଣା ଲସ୍ ଅଛି, କିମ୍ବା ନାଇଁ ଆସିଲେ କାଣା ପ୍ରଫିଟ୍ ଅଛି। ତ ଏଇ ଭିଡ଼ିଓରେ ପୁରା ଅଲ୍ ଡିଟେଲ୍ସ କହିମି ଫ୍ରେଣ୍ଡସ୍, ସୋ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସ୍ଲି ଏଜୁକେଟର୍ ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଅଛନ୍ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ଟେ କରିଦେବି, ଆଉ ଯଦି ଅଲରେଡ଼ି କରିସାରିଛନ୍ ବହୁତ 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 ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବି। ଦେଖ ଫ୍ରେଣ୍ଡସ୍, ପଇସା କମାବା ଲାଗି କିଏ ନି ଚାହେଁ, ପଇସା କମାବା ଲାଗି ସମସ୍ତେ ଚାହେଁ। ତୁମେ ଗୋଟେ ଯଦି ଷ୍ଟୁଡେଣ୍ଟ ଆଏ ବେଲେ ବି ତୁମେ ଚାହୁଁଛ କି କିଛି ପଇସା ରୋଜଗାର କରମି ନିଜେ, ଆଉ ତୁମେ ଯଦି କିଛି ଜବ୍ ବି କରୁଛ ବେଲେ ବି ଚାହୁଁଛ ଯେ କିଛି ଆଉ ଗୋଟେ ଏକ୍ସଟ୍ରା କିଛି ସୋର୍ସ ମିଳିଯାଏ ମୋତେ, ସିଆଡ଼ୁ ବି ମୁଇଁ ଆଉ କିଛି ପଇସା ରୋଜଗାର କରିଥି। କିନ୍ତୁ ଫ୍ରେଣ୍ଡସ୍, ମୁଁ କହିବା ଲାଗି ଚାହିଁବି କି ଯେନ୍ମାନେ ବି ଷ୍ଟୁଡେଣ୍ଟ ଅଛ ଆଉ ମୁଇଁ ଯାହା ଦେଖିଛେ ମୋର ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ସବସ୍କ୍ରାଇବର୍ ମାନେ ଯୋଡ଼ି ରହିଛନ୍, ସେସବୁ ହେଉଛନ୍ କାଣ ଷ୍ଟୁଡେଣ୍ଟ ଆଏ। ତ ଖାସ୍ କରି ଏ ଭିଡ଼ିଓଟା ଷ୍ଟୁଡେଣ୍ଟ ମାନଙ୍କ ଲାଗି ହି ଆଏ। ଦେଖ ଫ୍ରେଣ୍ଡସ୍, ତୁମେ ଯଦି ଗୋଟେ ଷ୍ଟୁଡେଣ୍ଟ ଆଏ ଆଉ ଆର୍ନ କରିବା ଲାଗି ଚାହୁଁଛ, ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆଏ, ଓକେ। ଆଉ ତୁମେ ଗୋଟେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଆଏ, ଆଉ ତୁମେ ଯଦି ୟୁଟ୍ୟୁବ୍ରେ ଆର୍ନ କରିବା ଲାଗି ଚାହୁଁଛ ନିଜ ଷ୍ଟଡ଼ିକେ ନେଇକରି, ବୋଲେ ବି ତୁମ ଲାଗି ବହୁତ ବଢ଼ିଆ ପ୍ଲାଟଫର୍ମଟି ୟୁଟ୍ୟୁବ୍। କିନ୍ତୁ ତୁମକୁ କିଛି ଟାଇମ୍ ଦେବାର ପଡ଼୍ବା ୟୁଟ୍ୟୁବ୍ ଲାଗି, ତୁମ ଷ୍ଟଡ଼ିରେ ତୁମେ ବେଶୀ ଟିକେ ଫୋକସ୍ ନାଇଁ କରିପାର, ପହଲା ଯେତେ ଫୋକସ୍ କରୁଥିଲ ତାରନୁ ଟିକେ କମିଯିବ। ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ କି ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ ଆଏ ଯେନ୍ ପ୍ଲାଟଫର୍ମରେ କି ସବୁ ଜିନିଷ୍ ଆଭେଲେବଲ୍ ଅଛି। ଆମେ ଯଦି ଚାହିଁସୁ କିଛି ଜିନିଷ୍ଟେ ଖାନା ବନାବା ଲାଗି, ସେ ଟାଇମ୍ରେ ବି ଆମେ କାଣା କରସୁଁ ୟୁଟ୍ୟୁବ୍କେ ଆସୁଁ ଆଉ ସର୍ଚ୍ଚ କରସୁଁ କି ୟୁଟ୍ୟୁବ୍ରେ ଆମେ ଖାନା କେନ୍ତା ସବୁ ବନେଇ ପାର୍ମା। ଆଉ ଯେତେବେଳେ କିଛି ଜବ୍ଟେ କରିବା ଲାଗି ଚାହିଁସୁ ଫ୍ରେଣ୍ଡସ୍, ସେ ଟାଇମ୍ରେ ବି ସର୍ଚ୍ଚ କରସୁଁ ଆମେ କି ଜବ୍ ନୋଟିଫିକେସନ୍ଟା କାଣା ଅଛି, କିମ୍ବା ଆମେ ଏଇଟା ବି ଜାଣିବା ଲାଗି ଚାହିଁସୁ ଯେ ଜବ୍ଟା ଆକ୍ଚୁଆଲି ତାର ଇଣ୍ଟରଭ୍ୟୁ କେନ୍ତା ହିସାବରେ ନିଆଯାଇସି, କାଣା କାଣା ତାର ପ୍ରୋସିଜିଓର୍ ମାନେ ରହିସି, ଏ ସବୁ ଜିନିଷ ଅଲ୍ ଫ୍ରେଣ୍ଡସ୍ ଯାହା ବି ଏ ଦୁନିଆରେ ହେଉଛି ସେ ସବୁ ଜିନିଷ ଆଭେଲେବଲ୍ ଅଛି ୟୁଟ୍ୟୁବ୍ରେ। ତ ଷ୍ଟୁଡେଣ୍ଟ ମାନେ ତ ଅଲରେଡ଼ି ୟୁଟ୍ୟୁବ୍କେ ଆସନ୍ ହିଁ, ଆଉ ସେମାନେ କିଛି ଜାଣିବା ଲାଗି ନଲେଜ୍ ନେବା ଲାଗି ଆସନ୍ ହିଁ। କିନ୍ତୁ ଫ୍ରେଣ୍ଡସ୍, ସେ ଯେନ୍ ଟାଇମ୍ ୱେଷ୍ଟ କରସନ୍ କିମ୍ବା ଟାଇମ୍ ଇନଭେଷ୍ଟ ବି କରସନ୍, ସେ ଟାଇମ୍ରେ ହୁଏତ ଯଦି ଚାହିଁବେ ବୋଲେ ସେମାନେ କିଛି ରୋଜଗାର ବି କରିପାରିବେ ୟୁଟ୍ୟୁବ୍କେ ଆସିକରି। ଫ୍ରେଣ୍ଡସ୍, ଏହାଦେ ଦେଖ ତୁମେ କାଣା କରୁଛ, ମୋର ଭିଡ଼ିଓକେ ଦେଖୁଛ, ଆଉ ମୁଇଁ ଇହାଦେ କାଣା କରୁଛେ ଫ୍ରେଣ୍ଡସ୍, ଇହାଦେ ମୁଇଁ ଭିଡ଼ିଓ ମେକିଂ କରୁଛେଁ, ଇହାଦେ ମୁଁ ଗୋଟେ ଭିଡ଼ିଓଟି କ୍ରିଏଟ୍ କରୁଛେଁ। ଫ୍ରେଣ୍ଡସ୍, ତୁମେ ଯେ ଯଦି ଗୋଟେ ଦୁଇ ଘଣ୍ଟା ଘରେ ବସିକରି ଏନ୍ତା ଟାଇମ୍ ବାହାର କରିବ, ୟୁଟ୍ୟୁବ୍କେ ଯଦି ଆସିବ ତୁମେ ବି କିଛି ପଇସା ରୋଜଗାର କରିପାରିବ। ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ତୁମେ ଇହାଦେ କାହାର ଉପରେ ଡିପେଣ୍ଡ ଅଛ, ତୁମର ପରିବାର ଉପରେ, ତୁମେ ବି ଚାହୁଁଛ ଦୁଇ ପଇସା ରୋଜଗାର କରିବା ଲାଗି। କିନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଉପରେ ଆସିକରି ଫୁଲ୍ ଟାଇମ୍ ଡିପେଣ୍ଡ ନାଇଁ ହେଇପାରେ ଗୋଟେ ଷ୍ଟୁଡେଣ୍ଟଟେ, କିମ୍ବା ଏଇଟା ନାଇଁ ଭାବ କି ଆସିକରି ମୁଁ ସବୁ ମୋର ଖର୍ଚ୍ଚକେ ବିୟର୍ କରମେ। କିନ୍ତୁ ଏତ୍କି ଜାଣିଥ ଫ୍ରେଣ୍ଡସ୍, କିଛି ଖର୍ଚ୍ଚା ନିହାତି ବାହାରିଯିବ, ଯେନ୍ତାକି ତୁମର କଲେଜର ଫିଜ୍ କିଛି ତ ଦେଇପାରିବ, ତୁମର ଟ୍ୟୁସନ୍ର ଫିଜ୍ କିଛି ତ ଦେଇପାରିବ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ନାଇଁ ଭାବ କି ମୁଇଁ ପୁରା ଅଲ୍ ଖର୍ଚ୍ଚା ମୁଁ ମୋ ନିଜଟା ବାହାର କରିପାରମି ଆଉ ମୁଁ ୟୁଟ୍ୟୁବ୍ରେ ଗୋଟେ କ୍ୟାରିୟର୍ କରିପାରମି। ବିକଜ୍ ଫ୍ରେଣ୍ଡସ୍, ଇ ୟୁଟ୍ୟୁବ୍ଟା ଏନ୍ତା ଗୋଟେ ମାନେ ଗୋଟେ ସୋର୍ସଟେ, ଗୋଟେ ମାଧ୍ୟମଟେ, ଇ ୟୁଟ୍ୟୁବ୍ରୁ ଲାଖ ଲାଖ ଟଙ୍କା ବି କମେଇ ହେସି, ଆଉ ୟୁଟ୍ୟୁବ୍ରୁ ବହୁତ କମ୍ ପଇସା ବି ରୋଜଗାର କରିସି। ଡିପେଣ୍ଡ ରହିସି ଫ୍ରେଣ୍ଡସ୍, ତୁମେ କେନ୍ ଲୋକେସନ୍ ଲାଗି ତୁମର ଭିଡ଼ିଓ ମାନେ କ୍ରିଏଟ୍ କରୁଛ। ବହୁତଟେ ଲୋକ ଏନ୍ତା କହିବେ ଫ୍ରେଣ୍ଡସ୍, ତୁମେ ଯେତେବେଳେ ଷ୍ଟାର୍ଟିଂ କରିବ ୟୁଟ୍ୟୁବ୍କେ, କି ତୁ ଏଇ କାମ ନାଇଁ କରିପାର, କିମ୍ବା ଏନ୍ତା ବି କହିବେ କି ତୁ ଟାଇମ୍ ୱେଷ୍ଟ କରୁଛୁ। କିନ୍ତୁ ଟାଇମ୍ ୱେଷ୍ଟ ନାଇଁ ହୁଏ କେବେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଟାଇମ୍ ଇନଭେଷ୍ଟ ହେସି। କେନ୍ତା ହିସାବରେ ଇନଭେଷ୍ଟ ହେସି ଦେଖ ମୁଇଁ ବୁଝୁଛେ ହେଲା। ଦେଖ ଫ୍ରେଣ୍ଡସ୍, ସାମ୍ନାବାଲା ତୁମକୁ ଯିଏ ବି ନାଇଁ କହିବା କି ତୁ ଟାଇମ୍ ୱେଷ୍ଟ କରୁଛୁ, ଦେଖବ କି ସେ ହୁଏତ କାହା ସାଙ୍ଗେ ବାବୁସୁନା ଲଗେଇଥିବା, ସେ ଟୁକିଲ ହେଇଥାଉ କି ପିଲା ହେଇଥାଉ, ଯାହା ସାଙ୍ଗେ ବି ହୁଏତ ଲପଚପ କରିଥିବା, କିମ୍ବା ଟାଇମ୍ ଅଲଗା ଜାଗା ସେ କାଣା କରୁଥିବା ୱେଷ୍ଟ କରୁଥିବା, ସେଥିଲାଗି ବୋଲିକରି ସେ ଜାଣିସି କି ଟାଇମ୍ ଆକ୍ଚୁଲି ୱେଷ୍ଟ ହେସି। କିନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍କେ ଯେତେବେଳେ ଆସିବ ନା, ସେ ଟାଇମ୍ରେ ଜାଣିଯିବ କି ଟାଇମ୍ ୱେଷ୍ଟ ନାଇଁ ହୁଏ, ଟାଇମ୍ ଇନଭେଷ୍ଟ ହେସି। ୟୁଟ୍ୟୁବ୍କେ ଯଦି ଆସିବ ଫ୍ରେଣ୍ଡସ୍, ଗୋଟେ ଷ୍ଟୁଡେଣ୍ଟ ତ ନିହାତି ଆସିବାର କଥା। ପହଲା କଥା ଦେଖ, ମୋର ଭିଡ଼ିଓ ମାନେ ବି ଦେଖ, ଯେତେବେଳେ ମୁଇଁ ଭିଡ଼ିଓ ମାନେ ପହଲା ପହଲା କ୍ରିଏଟ୍ କରୁଥିଲି, ସେ ଟାଇମ୍ରେ କଥା ବି କହିନି ଜାଣୁଥାଏ, ଇହାଦେ ମୋତେ ଲାଗ୍ସି କି ମୁଇଁ ଆକ୍ଚୁଆଲି ଗୋଟେ କ୍ୟାମେରାକେ ଫେସ୍ କରିପାରୁଛେ, ମୋତେ କିଛି ଅଡ୍ ଫିଲ୍ ନାଇଁ ହୁଏ ଇହାଦେ। ସେମ୍ ହି ଫ୍ରେଣ୍ଡସ୍, ମୁଁ ଇହାଦେ ଗୋଟେ ବ୍ୟକ୍ତିଟେ ବି ମୋର ପାଖେ ଆସିଲି, ଗୋଟେ ସିନିୟର ଲୋକଟେ ବି ଆସିଲା,
ତା ସାଙ୍ଗେ ବି ମୁଁ ଡିସ୍କସ୍ କରିପାରିବି, ତା ସାଙ୍ଗେ ବି ଭଲ ଭାବେ ଟିକେ କଥା ହେଇପାରିବି। ତ ଯଦି ତୁମେ ଗୋଟେ ଷ୍ଟୁଡେଣ୍ଟ ଆଏ ବୋଲେ ନିହାତି ଭାବେ ୟୁଟ୍ୟୁବ୍କୁ ଆସ, ୟୁଟ୍ୟୁବ୍ରୁ କିଛି ପଇସା ରୋଜଗାର କର। ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜଷ୍ଟ ଏତେ ମୁଁ ଜଣାବା ଲାଗି ଚାହୁଁଥିଲି, ଯଦି ତୁମେ ଗୋଟେ ଷ୍ଟୁଡେଣ୍ଟ ଆଏ ବୋଲେ ନିହାତି ୟୁଟ୍ୟୁବ୍କୁ ଆସିବାର କଥା, ଆଉ ୟୁଟ୍ୟୁବ୍ରୁ ହିଁ ପଇସା ରୋଜଗାର କେନ୍ତା ହିସାବ କରାଯାଉଛି ଜାଣିବାର କଥା ନା କି ଫ୍ରେଣ୍ଡସ୍। ୟୁଟ୍ୟୁବ୍ରେ ହିଁ ଆସିବ, ୟୁଟ୍ୟୁବ୍ରେ ସର୍ଚ୍ଚ କରିବ କି ହାଉ ଟୁ ମେକ୍ ମନି ଅନ୍ଲାଇନ୍। ତ ଚାହିଁବ ବୋଲେ ଅଲଗା ଅଲଗା ବି ସୋର୍ସ ଅଛି, କିନ୍ତୁ ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ସୋର୍ସ ଥାଏ, ଯେନକୁ ତୁମେ କିଛି ଯଦି ଟ୍ୟାଲେଣ୍ଟ ଅଛି ବୋଲେ ତ ବହୁତ ଜଲ୍ଦି ଗ୍ରୋ କରିପାରିବ, ଆଉ ଯଦି ଟ୍ୟାଲେଣ୍ଟ ନାଇଁ ବି ଥିବା ଫ୍ରେଣ୍ଡସ୍ ବୋଲେ ବହୁତ କିଛି ଟ୍ୟାଲେଣ୍ଟ ନେଇ କରିଯିବ।